ଗୁଡ଼ ମର୍ଣ୍ଣିଂ ଆଉ ହାପି ନ୍ୟୁ ଇୟର୍ ତ ମୁଁ ପ୍ରଥମେ ଆରମ୍ଭ କରୁଛି ଠାକୁର ଘରୁ 2024ର ପ୍ରଥମ ଦିନ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ ଆଉ ସମସ୍ତଙ୍କୁ ନୂଆବର୍ଷରେ ବହୁତ ସାରା ଅଭିନନ୍ଦନ ତ ଚାଲନ୍ତୁ ତ ଏଇଟା ହେଉଛି ବାଲକୋନି ସକାଳ 2024ର ପ୍ରଥମ ସକାଳ ଏଇଠି ଦେଖନ୍ତୁ ମୁଁ କିଛି ଫୁଲ ଗଛ ଚେଞ୍ଜ କରିଦେଇଛି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଆପଣମାନେ ଦେଖିଥିବେ କିଛି ଗୋଲାପ ଫୁଲ ଗଛ ଶୁଖିଯାଇଥିଲା ତା'ପରେ ମୁଁ ତାକୁ ଟିକେ ଚେଞ୍ଜ କରିଦେଇଛି ଏଇଠି ଆଉ କିଛି ଏକ୍ସଟ୍ରା ଗଛ ମୁଁ ଲଗେଇଛି ଯେଉଁ ମିନି ତରାଟ ଫୁଲ ତ କହିଲା ସିଏ କ'ଣ କଳା କଳା ହେଇଥିଲାଣି ଏଇଟା ଗୋଟେ ଡିଜାଇନ୍ ବାଲା ଗଛ ଏଇଟା ଗୋଟେ ଲେମ୍ବୁ ଗଛ ହଁ ପା ପୋକ ଲାଗିଛି ଏଇଟା ଗୋଟେ କ'ଣ କହିଲା କ'ଣ ଏମିତି କହିଲା ଏଇ ଫୁଲଟା କ'ଣ କେମିତି ଫୁଟିବେ ଏଇଟା ଟେବୁଲ ତ ଗୋଲାପ ଆଉ ଏଇ ଗୋଲାପ ଫୁଲ ଶୁଖିଯାଇଥିଲା ଏଇସବୁ କଞ୍ଚେଇଲା ପରେ ମୁଁ କେମିତି ଦୁଇଟା ଖଣ୍ଡେ ଉପାଡ଼ିଦେଲି ଦେଖନ୍ତୁ କେତେ ବଢ଼ିଆ କଞ୍ଚେଇଛି ଇଏ ବି କଞ୍ଚେଇଲା ଏଇଟା ଗୋଟେ କନିଅର ଫୁଲ ଭଳିଆ ଗଛ ତ ଦେଖେଇଥିଲି ଆଉ ଅଶୋକ ଫୁଲ ଗଛ ଏଇ ଗେଣ୍ଡୁ ଗଛ ବାପା କାଲି ଆଣିଛନ୍ତି ସେ କ'ଣ ଏମିତି ଶୁଖିଗଲାନି ମୁଁ ବୁଝିଲି ତାକୁ ସିଫ୍ଟ କରିଦେଲେ ହେବ କୁଣ୍ଡକୁ ନା ଆଉ ପିଆଜ ଗୋଟେ ଗଜା ହେଇଥିଲା ମୁଁ ତାକୁ ପୋତି ଦେଇଛି ଏଇଠି ହର ଘରେ ମଞ୍ଜି ପକେଇଛି ସେଥିପାଇଁ ଗଛ ଉଠି ନାହିଁ ତ ହ୍ୟାଲୋ ହାପି ନ୍ୟୁ ଇୟର ହାପି ନ୍ୟୁ ଇୟର ଆମ ତରଫରୁ ଆଉ ଆମର ଗୋଟେ ବଢ଼ିଆ ମ୍ୟୁଜିକ୍ ସଙ୍ଗ ମାନେ ଆଲବମ୍ ସଙ୍ଗଟା ରିଲିଜ୍ ହେଇଛି ସାଥି ମ୍ୟୁଜିକ୍ ଓଡ଼ିଆରେ ପ୍ରେମ ପ୍ରତିଶ୍ରୁତି ଆପଣମାନେ ଦେଖିବେ ଦେଖନ୍ତୁ ନିହାତି ତାର ଭିଡ଼ିଓଟା ଏଇ 3-4 ଦିନ ଭିତରେ ଆମେ ରିଲିଜ୍ କରୁଛୁ ଏଇ ନୂଆ ବର୍ଷରେ ହିଁ ଆସିବା କଥା ବଟ୍ ଆସିପାରି ନାହିଁ କିଛି କାରଣରୁ ଏବେ ଆସିଯିବ 4-5 ଦିନ ଭିତରେ ଆପଣ ସେପର୍ଯ୍ୟନ୍ତ ତାର ସଙ୍ଗଟାକୁ ଶୁଣୁଥାନ୍ତୁ ଷ୍ଟୁଡ଼ିଓ ବର୍ଷଟା ଶୁଣୁଥାନ୍ତୁ ବହୁତ ବଢିଆ ହେଇଛି ଗୀତଟି ଇନଷ୍ଟାଗ୍ରାମରେ ବି ପ୍ରେମ ପ୍ରତିଶ୍ରୁତି ବହୁତ ବଢିଆ ଚାଲିଛି ଏବେ ଟ୍ରେଣ୍ଡିଂ କୁ ଯାଉଛି ଆପଣମାନେ ବି ଦେଖନ୍ତୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ଦେବେ ସେଇ ସେଇ ଭିଡ଼ିଓରେ ଯାଇକି ତ ଆମେ ଏବେ ଯାଉଛୁ ଗୋଟେ ମନ୍ଦିରକୁ ପୁଅକୁ ନେଇକି ଦର୍ଶନ କରି ଠାକୁରଙ୍କୁ ଆସିବୁ ଯେହେତୁ ନୂଆ ବର୍ଷ ଚାଲନ୍ତୁ ଯିବା ଏଇଟା ହେଉଛି ଶିବ ମନ୍ଦିର ଘର ପାଖରେ ପୁରା ହଁ ସେ ବୁଦ୍ଧି ପ୍ରବଳ ତ ଏଠି ସ୍ୱାମୀ ଠିଆ ହେଇଛନ୍ତି ଅତି ଗର୍ବର ସହିତ ମା ଏଠି ପୁଅକୁ ଧରିକି ଅଛନ୍ତି ମା ହାପି ନ୍ୟୁ ଇୟର କହିଦିଅନ୍ତି ହାପି ନ୍ୟୁ ଇୟର ହାଇ କହିଦିଅ ହାପି ନ୍ୟୁ ଇୟର କହିଦିଅ ହାପି ନ୍ୟୁ ଇୟର ସେ ତାକୁ ଥଣ୍ଡା ହେଇଛି ତାକୁ କ୍ୟାପ୍ ଫ୍ୟାପ୍ ଲଗେଇକି ଆମେ ନେଇକି ଆସିଛୁ ହଉ ଚାଲନ୍ତୁ ବର୍ଷରେ ଆମେ ଆସିଥିଲୁ ଖାଇବା ପାଇଁ ରାକ୍ଷା ସେ ଖାଉଛି ଆମର ସବୁ ଖାଇବା ସରି ସରି ଖାଇବା ବହୁତ କଷ୍ଟ ହେଇଥିଲେ ଖାଇବା ପାଇଁ ଚେଷ୍ଟା କରୁଛେ